ଯେତେ ତୀର୍ଥ ଅଛି ଦୁନିଆରେ, ଯେତେ ତୀର୍ଥ ସବୁ ବାପ ମାଙ୍କ ପାଦ ତଳେ, ସବୁ ଯେତେ ତୀର୍ଥ ଅଛି ଦୁନିଆରେ। ଗୋଟେ ପୁଅ ତା ବାପ ମାଙ୍କୁ ପଚାରୁ ନଥିବ, ତା ବାପ ମାଙ୍କୁ ଟିକେ ଭଲରେ କଥା କହୁନଥିବ, କିନ୍ତୁ ଚାରିଧାମ ଯିବ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ, ବଦ୍ରୀନାଥ, ଯେତେ ତୀର୍ଥ ଅଛି, ବୈଷ୍ଣୋ ଦେବୀଠୁ ଆରମ୍ଭ କରି ସବୁ ଭାରତ ସାରା ତୀର୍ଥ ବୁଲିବ ମାନ ସରୋବର ପର୍ଯ୍ୟନ୍ତ। ଆଜ୍ଞା, ଏତେ ଟିକିଏ ପୁଣ୍ୟ ବି ତାର ହବନି। ସତ ଆଜ୍ଞା, ଏତେ ଟିକିଏ ବି ପୁଣ୍ୟ ହବନି ଆଜ୍ଞା। କାରଣ ଆରେ ତୀର୍ଥକୁ ତ ଛାଡିକି ଆଇଲୁ, ଅସଲ ତୀର୍ଥକୁ ଛାଡିକି ଆଇଲୁ, ଅସଲ ତୀର୍ଥକୁ ଗୋଇଠା ମାଇଲୁ, ଆଉ ଏ ତୀର୍ଥକୁ ଆସିକି ମୁଣ୍ଡ ମାରୁଛୁ। ମୁଖ୍ୟ ତୀର୍ଥ ତୋ ଘରେ ଅଛି, ତୋ ବାପାର ପାଦ ତଳ, ତୋ ମାର ପାଦ ତଳ। ବଡ ତୀର୍ଥ ଦୁନିଆର ଯୋଉଟା, ମୁଖ୍ୟ ତୀର୍ଥ ଯୋଉଟା, ଯୋଉ ତୀର୍ଥରେ ମଣିଷ ଥରେ ଅବଗାହନ କଲେ ସବୁ ଠାକୁର ମାନଙ୍କର ଆଶୀର୍ବାଦ ଏକାଥରକେ ମିଳିଥାଏ, ସିଏ ହଉଛି ବାପ ମାଙ୍କର ପାଦ ତଳର ତୀର୍ଥ। ଯୋଉ ତୀର୍ଥଠୁ ପୁଣ୍ୟ ତୀର୍ଥ ଦୁନିଆରେ କିଛି ନାହିଁ। କିନ୍ତୁ ଛୁଆମାନେ ବୁଝନ୍ତିନି ଆଜ୍ଞା।